ପ୍ରେମର ବାସ୍ନା ହୃଦୟସ୍ପର୍ଶୀ କାହାଣୀଟିଏ ନିଶ୍ଚୟ ଶୁଣନ୍ତୁ। ବଂଶୀ ଜେଜ ଏଇ ବୟସ 70 ବର୍ଷ ଉପରେ ହେବ। ଏକଦମ ଚୁପଚାପ ଲୋକ। ବଂଶୀ ଜେଜକୁ ସମସ୍ତେ ଭୂତ ବୋଲି କୁହନ୍ତି। ନାଇଁ ନାଇଁ, ଭୁଲ ଭାବିଲେ। ସେ ମରିବା ପରର ଭୂତ ନୁହନ୍ତି। ଅବିବାହିତ ବୋଲି କେହି କେହି ଟାପରା କରି ଏପରି ଡାକନ୍ତି। ବଂଶୀ ଜେଜର ଆଗକୁ ପଛକୁ କେହି ନାହାନ୍ତି। ବାପା ମାଙ୍କର ଏକୋଇର ବେଳା ବିଶିକେଶନ ଥିଲା। ମୁଁ ବଂଶୀ ଜେଜକୁ ଛୋଟବେଳୁ ଦେଖି ଆସୁଛି। ସେ ସେତେବେଳେ ବି ବୁଢ଼ା ଥିଲା ଓ ଏବେ ବି ବୁଢ଼ା ଅଛି। ଯେପରି ସମୟ ତା ପାଖରେ ଥମି ଯାଇଛି। ମୁଁ ତା କୋଳରେ ଖେଳିକି ବଢ଼ିଛି ବୋଲି ବୋଉ କହେ। ବଂଶୀ ଜେଜ ମୋର କେଉଁ ରକ୍ତ ସମ୍ପର୍କୀୟ ନୁହେଁ। କେବଳ ତା ଚାଳକୁ ଆମ ଚାଳ ଲାଗିଛି। ଯେଉଁଦିନ ବୋଉ ଭଲ ତରକାରୀ କରେ, ସେ ବଂଶୀ ଜେଜ ପାଇଁ ମୋ ହାତରେ ପଠାଏ। ମୋର ଜେଜ ସହ ଯେପରି ନିଜର ଭାବ। ମୁଁ ଯେତେ ବଡ଼ ହେଉଛି, ବଂଶୀ ଜେଜ ଘରେ ମୋର ବେଶୀ ସମୟ କଟୁଛି। ଏଥିରେ ବି କାରଣ ଅଛି। ମୁଁ ଯେଉଁଦିନ ସୀତୁକୁ ଦେଖିଲି, ତା ପ୍ରେମରେ ପାଗଳ ହୋଇଗଲି। ସୀତୁ ପାଖକୁ ପ୍ରେମପତ୍ର ଲେଖିବାକୁ ମୋତେ ନିରୋଳା ଜାଗାର ଆବଶ୍ୟକ ଥିଲା। ନିଜ ଘରେ ସାନ ଭଉଣୀର ମୋ ଜିନିଷରେ ବେଶୀ ରାଜୁତି। ତେଣୁ ବୋଉକୁ କହି ବଂଶୀ ଜେଜେର ନିରୋଳା ଘରକୁ ନିଜର କରିନେଲି। ଏବେ ଆମ ଘରେ ଖାଲି ଖାଇବା, ବାକି ସବୁ ବଂଶୀ ଜେଜ ଘରେ। ସୀତୁ ମୋ ପ୍ରଥମ ପ୍ରେମିକା ଥିଲା। କିନ୍ତୁ ଦୀର୍ଘ 2 ବର୍ଷର ଭଲ ପାଇବା ପରେ ସୀତୁ ସେଦିନ କେଉଁ ବିଲେଇର ମୁହଁ ଦେଖିଥିଲା କେଜାଣି, ମୋ ପାଖକୁ ଚିଠି ଲେଖୁଥିବା ଚିଠିଟି ତା ଭାଇ ହାତରେ ପଡ଼ିଲା। ଭାଇର ଡରରେ ସୀତୁ ମୋତେ ଆଉ ଆଡ଼ ଆଖିରେ ଚାହିଁଲା ନାହିଁ। ମୁଁ ବହୁତ କାନ୍ଦିଥିଲି ସେଦିନ ରାତିରେ। ବଂଶୀ ଜେଜ ମୋ ବେଙ୍ଗ ଭଳି ଫୁଲିଲା ଆଖିକୁ ଦେଖି ପଚାରିଥିଲେ, କିରେ, କ'ଣ ହୋଇଛି? କାନ୍ଦୁଛୁ ନା କ'ଣ? ମୁଁ କିଛି ବି କହିଲିନି ଜେଜଙ୍କୁ। ସୀତୁ ସିନା ଭୁଲିଗଲା, କିନ୍ତୁ ତା ପାଇଁ ପାଇଥିବା ବଂଶୀ ଜେଜର ଘରଟା ମୋ ସାଥିରେ ରହିଲା। ସ୍କୁଲ ପରେ କଲେଜ। କଲେଜରେ ଏଥର ଦେଖା ହେଲା ଲୁସି ସହିତ। ପୁଣି ଆରମ୍ଭ ହେଲା ପ୍ରେମପତ୍ରର ଆଦାନ ପ୍ରଦାନ। ମୁଁ ଭାବୁଥିଲି ଲୁସି ହିଁ ସେଇ ଝିଅ ଯିଏ ମୋର ପ୍ରେମିକା ହେବାର ଥିଲା। ଛାଡ଼, ଆଗରୁ ଯିଏ ଆସିଥିଲା କି ଏହାପରେ କେହି ଆସିବେନି। କିନ୍ତୁ ଲୁସି ସିନା ମୋର ପ୍ରେମିକା ଥିଲା। ମୁଁ ଖାଲି ଯେ ତାର ପ୍ରେମିକ ଥିଲି, ଏଇ କଥା ବୁଝିବାକୁ ପୁଣି 2 ବର୍ଷ ଚାଲିଗଲା। ମୋ ଭଳି ଆହୁରି 3 ଜଣ ଥିଲେ ଲୁସିକି ନେଇ ସ୍ୱପ୍ନ ଦେଖିବାରେ। ସମସ୍ତଙ୍କୁ ସ୍ୱପ୍ନ ଦେଖାଇ ଲୁସି ପଞ୍ଚମ ପ୍ରେମିକ ସହ ଘରୁ ଲୁଚି ଚାଲିଗଲା। ମୁଁ ସେଦିନ ରାତିରେ ଲୁସି ପାଇଁ ଲୁଚି ଲୁଚି ନୁହେଁ, ଜୋରରେ କାନ୍ଦିଥିଲି। ବଂଶୀ ଜେଜ କାନ୍ଧରେ ମୁଣ୍ଡ ରଖି, ଅବଶ୍ୟ ନିଶାସକ୍ତ ହୋଇ। ସକାଳୁ ସକାଳୁ ବଂଶୀ ଜେଜ ଚାହା କରି ଆଣି ମୋ ପାଖରେ ଥୋଇଦେଲେ। ମୋର ଉଠିବାର ଟିକେ ବି ଇଚ୍ଛା ନଥିଲା। କାଲି ଯେଉଁ ଡ୍ରାମା କରିଥିଲି ବଂଶୀ ଜେଜ ପାଖରେ, କିଛିଟା ମନେ ପଡ଼ୁଥିଲା। ବଂଶୀ ଜେଜ ଜୋରରେ ଚିଲେଇ ଦେଲା, ଉଠିବୁ ନା କନ୍ଥା ମିଶା ନେଇ ବାହାରେ ଫୋପାଡ଼ି ଦେବି? ଗୋଟେ ନାଟ ଚାଲିଛି। ଆଜି ଇଏ ତ କାଲି ସିଏ। ସେଇଟା ମନ ନା ବାକ୍ସ? ଯେତେ ଆସୁଛନ୍ତି ମୋଡ଼ି ମାଡ଼ି ଭରି ଦେଉଛୁ। ମୁଁ ଯାହା ଶୋଇଥିଲି ଧଡ଼ କରି ଉଠି ବସିଗଲି। ବଂଶୀ ଜେଜକୁ କେବେ ଏପରି ରାଗିବାରେ ଦେଖିନଥିଲି। ମନେ ମନେ ଭାବୁଥାଏ, ବୁଢ଼ାକୁ କ'ଣ କାଲି କହିଛି? ନିଜର ତ ମନେ ନାହିଁ। କେଉଁ କଥାରେ ବୁଢ଼ା ରାଗିଛି ଜାଣିବି କିପରି? ଚୁପଚାପ ବସି ବଂଶୀ ଜେଜର ଛୁଞ୍ଚି ଫୁଟା କଥା ଶୁଣୁଥାଏ। ବଂଶୀ ଜେଜ କହି କହି ଉଠିକି ଚାଲିଗଲା ଆରପଟ ଘରକୁ। ମୁଁ ଟିକେ ଉଠିକି ଆସି ଚାହିଁଲି, ବୁଢ଼ା ତାହେଲେ ଚାଲିଗଲା। ନାଇଁ ଲୋ ବୋଉ, ବଂଶୀ ଜେଜ ହାତରେ କ'ଣ ଗୋଟେ ଧରି ଆସୁଛି। ମୁଁ ଖପ କରି ଡେଇଁ ପଡ଼ି ବସିଗଲି ପୂର୍ବ ଭଳି। ବଂଶୀ ଜେଜ ହାତରେ ଧରିଥିବା ଛୋଟ ବାକ୍ସକୁ ମୋ ପାଖରେ ଥୋଇ ଦେଇ କହିବା ଆରମ୍ଭ କଲେ। ମୋ ବୋଉ ଦେହ ଭଲ ରହୁନଥିଲା ସବୁବେଳେ। ସେଥିପାଇଁ ମୁଁ ମାମୁଁ ଘରେ ବେଶୀ ଦିନ ରୁହେ ମାଇଁଙ୍କ ପାଖରେ। ମାମୁଁ ଘର ଗାଁଟି ବହୁତ ଛୋଟ ଥିଲା। ସବୁ ପିଲା ସାଙ୍ଗ ହୋଇ ଖେଳୁ। ଲଳିତା କନ୍ୟା ହୁଏ ଓ ମୁଁ ସବୁବେଳେ ତା ବର। ଯେଉଁଦିନ ଆଉ କିଏ ବର ହୁଏ,
ମୁଁ ନ ଖେଳି ଚାଲି ଆସେ। ଖାଲି ମୁଁ ନୁହେଁ, ଲଳିତା ବି ଠିକ୍ ସେହିପରି କରେ। ଆମ ଦୁଇ ଜଣଙ୍କର ପ୍ରେମ ଯେ ଖାଲି ଖେଳରେ ସୀମିତ ଥିଲା ତାହା ନୁହେଁ। ପ୍ରକୃତରେ ଆମେ ପରସ୍ପରକୁ ଭଲ ପାଇ ସାରିଥିଲୁ। ସମୟ ଗଡ଼ିବା ସହିତ ଆମେ ବି ବଢ଼ିଥିଲୁ ଓ ତା ସହ ବଢ଼ିଥିଲା ଆମ ପ୍ରେମ। କିନ୍ତୁ ବର୍ତ୍ତମାନର ସମୟ ପରି ଆମ ସମୟ ନଥିଲା। ସେଦିନ ଲଳିତା କାନ୍ଦି କାନ୍ଦି ମୋତେ କହିଥିଲା ତାଙ୍କ ଘର ଲୋକ ବର ଖୋଜିଲେଣି। ମୁଁ କଥା ଦେଇଥିଲି ଘରେ କହି ଜଲ୍ଦି ପ୍ରସ୍ତାବ ଆଣିବାକୁ। ସେ ମୋ ଉପରେ ଭରସା କରି ରହିଥିଲା। ଯେତେବେଳେ ମାମୁଁ ଏ କଥା ଜାଣିଲେ ତାଙ୍କ ଘରକୁ ପ୍ରସ୍ତାବ ନେଇଗଲେ। କିନ୍ତୁ ଲଳିତାର ବାପା ରାଜି ନଥିଲେ। ସେ ଚାହୁଁଥିଲେ ଚାକିରିଆ ଜୋଇଁ କରିବାକୁ। ମୁଁ ଭାବୁଥିଲି ଲଳିତା ପାଇଁ ତା ବାପା ଠିକ୍ ଭାବିଛନ୍ତି। ନିଜକୁ ଧିକ୍କାର କରି ମନ ଦୁଃଖରେ ଘରକୁ ଚାଲି ଆସିଲି। ଲଳିତା ମୋତେ ଚାହିଁ ରହିଥିଲା। ସେ ଭାବୁଥିଲା ମୁଁ କିଛି ବି କରିବି, କିନ୍ତୁ ଆଉ କାହାର କନ୍ୟା ହେବାକୁ ଦେବିନି। ବାହାଘର ଦିନ ସେ ବିଷ ଖାଇଦେଲା। ସବୁଦିନ ପାଇଁ ଛାଡ଼ିକି ଚାଲିଗଲା ସିଏ। ଦେଖେ, ଏ ବାକ୍ସରେ ଭରି ରହିଛି ତା ଚିଠି ଓ ତା ସହ ଲଳିତା ପ୍ରେମର ବାସ୍ନା। ମୁଁ କିନ୍ତୁ ତାକୁ ଆଜି ଯାଏ ଭୁଲି ପାରିନି। ସେ ମୋ ପ୍ରେମିକା ଥିଲା, ଅଛି ଓ ମୁଁ ଥିବା ପର୍ଯ୍ୟନ୍ତ ରହିବ। ମୁଁ ଚିଠିଗୁଡ଼ିକୁ ଦେଖୁଥାଏ, ତା ସହ ଦେଖୁଥାଏ ବଂଶୀ ଜେଜେର ଆଖିର ଲୁହ। ପ୍ରେମ କ'ଣ ମୁଁ ଏବେ ହୃଦୟଙ୍ଗମ କରିପାରୁଥିଲି। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।